ଗାରୁଡ଼ି ମନ୍ତ୍ରର କଥାବସ୍ତୁ ଫକୀରମୋହନଙ୍କର ଗାରୁଡ଼ି ମନ୍ତ୍ର ଏକ ହାସ୍ୟ ରସାତ୍ମକ ସଂସ୍କାରଧର୍ମୀ ଗଳ୍ପ। ଫକୀରମୋହନ ଏହି ଗଳ୍ପର କଥାଭାଷକୁ 30-40 ବର୍ଷ ତଳକୁ ନେଇଛନ୍ତି। କଟକରେ ରେଭେନ୍ସା କଲେଜ ନୂଆ ବସିଥାଏ, ସେଠାରେ FA କଲାସ ପର୍ଯ୍ୟନ୍ତ ପଢ଼ା ହୁଏ। ଶେଷ ଶ୍ରେଣୀରେ ମାତ୍ର 15-16 ଜଣ ପିଲା, ସେମାନଙ୍କ ଭିତରୁ 8-10 ଜଣ ମଫସଲିଆ ପିଲା। ସେତେବେଳେ ହଷ୍ଟେଲ ନଥିବାରୁ ମଫସଲରୁ ଆସିଥିବା ପିଲା ସହରର ବିଭିନ୍ନ ଜାଗାରେ ମେସ୍ କରି ରହିଥାନ୍ତି। ମଦନ ମୋହନ ନାମକ ଛାତ୍ରଟି କଟକର ଚୌଧୁରୀ ବଜାରରେ ଥିବା ଗୋଟିଏ ଦୋମହଲା ଘରେ ରହୁଥାଏ। ପିଲାଟିର ବୟସ 16 କି 17, ସୁନ୍ଦର ସ୍ୱାସ୍ଥ୍ୟ, ବସାରେ ପୂଜାରୀ, ଭଣ୍ଡାରୀ, ସାନ୍ତ, ଏଇ 3 ଲୋକ ହେଲେ ରୋଜିନା ଧୂଳିଗୋଡ଼ିଆ ଲୋକ କିଛି ନା କିଛି ଧରି କେହି କେହି ତାଙ୍କ ପାଖକୁ ଆସନ୍ତି। ପାଖ ଦୋକାନୀ ଜାଣିଲେଣି ବସାରେ ରହୁଥିବା ପିଲାଟି ନିଶ୍ଚୟ ବଡ଼ ଘରର। ତେବେ ପରେ ଜଣାପଡ଼ିଛି ଯେ ମଦନ ମୋହନ ନାମକ ସେହି ପିଲାଟି ପରଗଣର ପ୍ରଗଣାର ଶାଳପାଳ ତାଲୁକର ଜମିଦାର ଗୋଲାପ ଲୋଚନ ପଟ୍ଟନାୟକଙ୍କର ପୁଅ, ଏକମାତ୍ର ପୁଅ। ସଂସାରରେ ଏକମାତ୍ର ପୁଅର ବାପା ବୋଉ ସବୁଠୁ ବଡ଼ ହତଭାଗ୍ୟ ବୋଲି ଲେଖକ କହିଛନ୍ତି। କାରଣ ସେମାନଙ୍କର ଗୋଟିଏ ପୁଅ ହୋଇଥିବାରୁ ସର୍ବଦା ପୁଅ ଚିନ୍ତା କରନ୍ତି, କେମିତି ରହିଲା, କ'ଣ ଖାଇଲା ଇତ୍ୟାଦି। ନିଜେ ଭୋକ ଉପାସରେ ରହି ମଧ୍ୟ ସେ ପୁଅକୁ ଭଲ ଖାଇବାକୁ ଦିଅନ୍ତି, ପୁଅର ମଙ୍ଗଳ କାମନା କରି ନାନା ଧର୍ମ କାର୍ଯ୍ୟ କରନ୍ତି। ପରକାଳରେ ଗତିମୁକ୍ତି ପାଇଁ ପ୍ରଭୁଙ୍କ ନାମ ଶୁଣିବାକୁ ମଧ୍ୟ ସେମାନଙ୍କ ପାଖରେ ବେଳ ନାହିଁ। ପ୍ରତିଦିନ ପୁଅର କୁଶଳ ସମାଚାର ନ ପାଇଲେ ସାଆନ୍ତାଣୀ ବ୍ୟାକୁଳ ହୁଅନ୍ତି। ସେଥିପାଇଁ ଉଆସର ଚାକର ବାକରଙ୍କୁ ପ୍ରତିଦିନ କିଛି ନା କିଛି ଧରେଇ କଟକ ପଠାନ୍ତି, ଚାଉଳ, କଦଳୀ, ବଡ଼ି, ଏମିତି କେତେ କଥା ପଠାନ୍ତି। ଜମିଦାର ଗୋଲାପ ଲୋଚନ ପଟ୍ଟନାୟକ ନିଜେ ଅଧିକ ପାଠ ପଢ଼ି ନଥିଲେ ହେଁ ପାଠର ମର୍ଯ୍ୟାଦା ଜାଣି ପୁଅକୁ ପାଠ ପଢ଼ାଇବାରେ ଲାଗିଛନ୍ତି। ମଦନ ମୋହନ ଏବେ ସବା ଉପର ଶ୍ରେଣୀରେ ପଢ଼େ, କଲେଜ ପଢ଼ା ବହି ଛାଡ଼ି ଢେର ଅନେକ ବହି ପଢ଼େ, ସେଥିମଧ୍ୟରେ ଉପନ୍ୟାସ ଅଧିକ। ତା ଭିତରେ ଚିତ୍ତ ଚାଞ୍ଚଲ୍ୟ ଦେଖାଦେଲାଣି, ପାଟି ନ ଫିଟାଇଲେ ମଧ୍ୟ ମଣିଷ ମନର ଅନେକ କଥା ତା ଆଖିରୁ ବୁଝାପଡ଼େ। ମଦନ ଖଣ୍ଡେ ଉପନ୍ୟାସ ଧରି ପଢ଼ୁ ପଢ଼ୁ ହଠାତ୍ ଅନ୍ୟମନସ୍କ ହୋଇ ଭାବନାରେ ବୁଡ଼ିଯାଏ। ଦିନେ ତାର ଜଣେ ସାଙ୍ଗ ଗୋକୁଳ ପଚାରିଛି, ଏପରି ବସି କ'ଣ ଗୋଟାଏ ଭାବୁଛି ରେ? ମଦନ ନିଜର ଭାବନା ବ୍ୟକ୍ତ କରିଛି। ଉପନ୍ୟାସରେ ନାୟକ ନାୟିକାଙ୍କ ପ୍ରେମ ତାକୁ ଆଚ୍ଛନ୍ନ କରିଛି। ମଣିଷ କୌଣସି କାର୍ଯ୍ୟ କରିବା ପୂର୍ବରୁ ତା ମନରେ 3ଟି ଅବସ୍ଥା ଦେଖାଦିଏ। ପ୍ରଥମ ହେଉଛି ଅନୁଭୂତି, ଦ୍ୱିତୀୟ ଭାବନା, ତୃତୀୟ ଇଚ୍ଛା। ତରୁଣ ବୟସରେ ସରଳ ମନ ପ୍ରେମ ଆଡ଼କୁ ଢଳିଯାଏ। ଉପନ୍ୟାସର ନାୟିକା ଭଳି ଝିଅଟିଏ ହିଁ ସେ ବିବାହ କରିବ ବୋଲି ମନେ ମନେ ସ୍ଥିର କରିଛି। ମାତ୍ର ଆମ ସମାଜରେ ସୁନ୍ଦରୀ ଝିଅଟିକୁ ଯେଭଳି ଲୁଗାର ପୁଡ଼ିଆଟିଏ କରି ବୋଝ କରିଦିଅନ୍ତି ତା ବିରୁଦ୍ଧରେ ମଦନର ଘୋର ପ୍ରତିକ୍ରିୟା। ସମୟ ଗଡ଼ି ଚାଲିଛି। ଦିନେ ଗୋଟିଏ ବୁଢ଼ା ମଦନ ପାଖରେ ଆସି ପହଞ୍ଚିଲେ। ଏହି ଲୋକଟିର ବେଶ ମଧ୍ୟ ଖାନଦାନୀର ସୂଚନା ଦିଏ। ମୁଣ୍ଡରେ ଗାମୁଛା ଖଣ୍ଡେ ପାଗ କରି ଗୁଡ଼ିଆ, ଅଣ୍ଟାରେ ପାଛୋଡ଼ା ଖଣ୍ଡ ଭିଡ଼ା, ଆଣ୍ଠୁ ଯାଏ ଧୂଳି। ତାଙ୍କ ପଛରେ ଭଣ୍ଡାରୀଟିଏ ଢାଳ ଓ ବୋକଚା ବୋହି ଚାଲିଛି। ତାଙ୍କୁ ଦେଖି ମଦନ ବ୍ୟସ୍ତ ହୋଇପଡ଼ିଲା, ପାଣି ଜଳଖିଆର ବନ୍ଦୋବସ୍ତ କରିବାକୁ ହୁକୁମ ଦେଲା। ଆଗନ୍ତୁକ ବୃଦ୍ଧଙ୍କର ନାମ ନବଘନ ଦାସ, ସାଆନ୍ତାଣୀଙ୍କର ମାମୁଁ, ମଦନର ଅଜା। ନବଘନ ଦାସ ଜମିଦାରଙ୍କର ଘରେ ଛାମୁକରଣ, ତଥାପି ମଦନ ସମ୍ମାନ ଦିଏ। ଦାସେ ମଧ୍ୟ ନାତିକୁ ତୁ ତାକର କରନ୍ତି। ନବଘନ ଦାସଙ୍କ ଆଗମନର ଉଦ୍ଦେଶ୍ୟ ଜାଣିବାକୁ ବ୍ୟସ୍ତ ହୋଇପଡ଼ିଛି ମଦନ। ବୃଦ୍ଧ କିନ୍ତୁ ତାଙ୍କୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା କହିବାକୁ ଆସିଛନ୍ତି ବୋଲି ଜଣାଇଛନ୍ତି। ତେବେ ସୁବିଧା ଦେଖି କହିବେ, ମଦନ କିଛି ଅନୁମାନ କରିନେଲା ଓ ଲାଜରେ ଝାଉଁଳି ପଡ଼ିଲା। ମନଟା ତାର ଶୁଣିବାକୁ ଛଟପଟ ହେଲା। ଖାଇ ବସିଥିଲା ବେଳେ ବୃଦ୍ଧ ନବଘନ ଦାସ ବିବାହ ସମ୍ପର୍କରେ କହିଛନ୍ତି, କନ୍ୟା ସ୍ଥିର ହୋଇଯାଇଛି, ମଙ୍ଗଳପୁର ଜମିଦାର ରାମବାବୁ ଦାସଙ୍କର ଝିଅ, 15 ପୁରିଛି, ବେଶ ସୁନ୍ଦର, ତାକୁ ଦେଖିଲେ ଆଖି ଲାଖିଯିବ। ନବଘନ ନିଜେ ଚାରିଆଡ଼େ ବୁଲି ଦେଖି ଶେଷକୁ ସ୍ଥିର କରିଛନ୍ତି। ମନେ ମନେ ମଦନ ବିରକ୍ତ ହେଲେ ମଧ୍ୟ ଉପରକୁ ତାହା ପ୍ରକାଶ କରିନାହିଁ। ମଦନ ବାଧ୍ୟ ପୁତ୍ର, ତେବେ ଏମିତି ଗୋଟିଏ ମଫସଲି ଝିଅକୁ ବାହା ହେବା ତାର ଇଚ୍ଛା ନୁହେଁ, ତେଣୁ ଆଳ ଖୋଜିଲା। ବାପା ତାର ଇଂରାଜୀ ପଢ଼ିବା ଉପରେ ଗୁରୁତ୍ୱ ଦେଉଥିଲେ, ତେଣୁ ସେ BA ପାସ୍ ଯାଏଁ ପଢ଼ିବ। ଏହି ସିଦ୍ଧାନ୍ତ ନେଇ ମଦନ ଶୋଇପଡ଼ିଲା। ତା ପରଦିନ ସକାଳେ ମଧ୍ୟ ବୃଦ୍ଧ ତା ମତାମତ ଶୁଣିବାକୁ ଚେଷ୍ଟା କଲେ। ବୁଢ଼ାଙ୍କ କଥାର ଯାଦୁ ବେଶ ଯୋଜନାବଦ୍ଧ। ବୁଝିଲୁ ରେ ନାତି, ଏପରି ପରମା ସୁନ୍ଦରୀ, ଏପରି ପାଠୋଇ ପାତ୍ରୀ, ଏପରି ଭଲ ଘର ଭାଗ୍ୟକୁ ମିଳେ। ହେବ ନାହିଁ କ୍ୟା, ବାପ ସାଆନ୍ତ ଯେପରି ପୁଣ୍ୟବନ୍ତ, ତୁ ସେପରି ପିତୃଭକ୍ତ ଧାର୍ମିକ ପିଲା, ତତେ କନ୍ୟା ମିଳିବ ନାହିଁ, ଆଉ କାହାକୁ ମିଳିବ? ଦିନେ ହେଲେ ବାପ ସାଆନ୍ତଙ୍କ କଥାରେ ନା ପଦ ତୋ ମୁହଁରୁ କାଢ଼ିନାହୁଁ, ଏଥିଲାଗି ଦେଶ ଯାକ ତୋର ପ୍ରଶଂସା। ତୁ ପିଲାଟି ହେଲେ କ'ଣ ହେଲା, ସବୁ ଶାସ୍ତ୍ର ବୁଝୁ ଜାଣୁ। ଶାସ୍ତ୍ରରେ ଲେଖା ଅଛି, ବାପା ଯେଉଁ ପୁଅ ପ୍ରତି ସନ୍ତୁଷ୍ଟ
ସବୁ ଦେବତା ଠାରୁ ସେ ବର ପାଏ। ଆଉ ଗୋଟିଏ କଥା ବୁଝିଥା, ଏପରି ପାତ୍ରୀ ହାତରୁ ବାହାରି ଗଲେ ଆଉ ଥରେ ମିଳିବ ନାହିଁ। ବାପା ସେଥିପାଇଁ ଚଞ୍ଚଳ ହୋଇପଡ଼ିଛନ୍ତି। ମଦନ ଏପରି କଥାରୁ ମୁକ୍ତି ପାଇବାକୁ ପାଠପଢ଼ାରୁ ଆଳ କରିଛି, କାରଣ ତା ମୁଣ୍ଡରେ ଉପନ୍ୟାସର ନାୟିକା ଭଳି ପତ୍ନୀ ରୂପ ପଶିଛି। ମାତ୍ର ବୁଢ଼ା କାଟି ଦେଇଛନ୍ତି ତା କଥା। ବିଏ ପାସ୍ ଦରକାର ନାହିଁ, ଚାକିରି କରିବା ଦରକାର ନାହିଁ, ମଦନର ଆଉ ଉପାୟ ନାହିଁ। ମଦନର ବାହାଘର ସରିଗଲା। ଜମିଦାରଙ୍କର ଉଆସରେ ଚାରିଟା ପୁର, ବାହା ଦିନ ଠାରୁ ସାଆନ୍ତଙ୍କର ପୁର ଅଲଗା ହୋଇଯାଇଛି। ମଝି ଦୁଆରଟି କିଳିଦେଲେ ଦୁଇ ପୁର ସମ୍ପୂର୍ଣ୍ଣ ରୂପେ ଅଲଗା ହୋଇଯାଏ। ମଦନ ବାବୁଙ୍କର ବିବାହ କାଲି ପରି 4 ମାସ ହୋଇଗଲାଣି। ପତ୍ନୀଙ୍କ ପାଖରେ ସମୟ ବିତାଇବାକୁ ମଦନର ଇଚ୍ଛା, ମାତ୍ର ରାତି ଦିଘଡ଼ି ନହେଲେ ଭିତରକୁ ଯିବା ସମ୍ଭବ ନୁହେଁ। ବାହାର କଚେରୀ ଘରେ ବସି ପାଠ ପଢ଼ୁଥାଏ ମଦନ। ପୋଇଲୀଙ୍କ ଭିଡ଼ ହେତୁ ଦିନବେଳା ଉଆସକୁ ଯିବାକୁ ଲାଜ ଲାଗେ ମଦନକୁ। ପୁଣି ପଦୀ ପୋଇଲୀ ସବୁବେଳେ ବୋହୂର ପାଖେ ପାଖେ ଲାଗି ରହିଛି। ପଦୀର ନାମ ଡାକ ଅଛି। କୌଣସି ସାଆନ୍ତଙ୍କର ଝିଅ ବାହାଘର ହେଲେ ପଦୀକୁ ସାଆନ୍ତାଣୀଙ୍କର ଡକାଇ ନେଇ ଖଞ୍ଜି ଦିଅନ୍ତି। ଶାଶୁଘରେ ଯେପରି ଗୁମରରେ ଚଳିବାକୁ ହୁଏ ପଦୀ ସବୁ ଶିଖାଇ ଦିଏ। ତେବେ ଧୀରେ ଧୀରେ ନାରୀ ଶିକ୍ଷାର ପ୍ରସାର ହେତୁ ପୋଇଲୀମାନଙ୍କର ଆଧିପତ୍ୟ କମିଗଲାଣି। ମଦନର ପତ୍ନୀ ନାମ ମୋହିନୀ, ରୂପରେ ଗୁଣରେ ସେହିପରି। ମଦନର ମନକୁ ପାଇଛି, ତେଣୁ ପାଖେ ପାଖେ ରହିବାକୁ, ନିରୋଳାରେ ବସି ବହି ପଢ଼ିବାକୁ, ତୋଟରେ ସାଙ୍ଗ ହୋଇ ବୁଲିବାକୁ ମଦନର ଭାରି ଇଚ୍ଛା। କିନ୍ତୁ ଉଆସ ଭିତରକୁ ଯିବାର ଉପାୟ ନାହିଁ। ଅନ୍ଧାର ବ୍ୟତୀତ ଦିନରେ ମୋହିନୀକୁ ଭଲ କରି ଦେଖିବା ସମ୍ଭବ ନୁହେଁ, ତେଣୁ ସେ ଗୋଟାଏ ଉପାୟ ଭାବିଛି। ମଦନ ପ୍ରଥମେ ରାତି ପହରୁ ଉଆସରେ ହାଜର ହେଉଥିଲା, ମାତ୍ର ଏବେ ସେ ମଠ କଲାଣି। ସେ ଶୁକ୍ରୀ ପୋଇଲୀ ସହ କ'ଣ ସବୁ ଫୁସ୍ଫାସ୍ ହେଉଛି। ଦିନେ ପତ୍ନୀ ଶୁକ୍ରୀକୁ ଡାକି ପଚାରିଛି ମଦନର ବିଳମ୍ବର ଖବର। ସାଆନ୍ତାଣୀଙ୍କ ନିର୍ଦ୍ଦେଶରେ ସାନ ସାଆନ୍ତଙ୍କ ଉଆସକୁ କେହି ପୋଇଲୀ ଯାଆନ୍ତି ନାହିଁ ଶୁକ୍ରୀକୁ ଛାଡ଼ି। ତେଣୁ ପଦୀ ଶୁକ୍ରୀକୁ ପଚାରିଛି ଓ ଶୁକ୍ରୀ କହିଛି ଯେ ସାନ ସାଆନ୍ତ ସନ୍ଧ୍ୟାରେ ଗାରୁଡ଼ି ମନ୍ତ୍ର ଫୁଙ୍କିବାକୁ ଯାଆନ୍ତି। ଗାରୁଡ଼ି ମନ୍ତ୍ର ସମ୍ପର୍କରେ ପଦୀକୁ ବୁଝାଇଛି ଶୁକ୍ରୀ। ଚିତ୍ରନାଗର ବିଷକୁ ଗାରୁଡ଼ି ମନ୍ତ୍ର ହିଁ କାଟୁ କରେ। ଢେର ମାଇପେ ଏହି ସାପ କାମୁଡ଼ାରେ ମଲେଣି। ସାନ ସାଆନ୍ତେ ଏବେ ଅନେକ ଲୋକଙ୍କୁ ବଞ୍ଚାଇଲେଣି। ବିଷ ଝଡ଼ାଇବା ପଦ୍ଧତି ହେଲା, କାଠମରା ରୋଗୀର ମୁହଁ ଧୋଇ ଦିଆଯାଏ, ଚୁଡ଼ା ଫିଟାଇ ଦିଆଯାଏ, ମୁହଁରୁ ଲୁଗା କାଢ଼ି ଗୁଣିଆ ମୁହଁକୁ ଚାହିଁବା ବିଧି। ଏହି ବିଧି ପାଳନ ନକଲେ ମରିଯିବ। ଶୁକ୍ରୀ ପୁଣି ପଦୀକୁ ବୁଝାଇଛି ଯେ ତୋଟା ଆଡ଼େ ଗଲାବେଳେ ହାତରେ ଆଲୁଅ ନେଇ ଯିବାକୁ। ବୋହୂର ଦେଖାଶୁଣା କରିବା ପଦୀର ଦାୟିତ୍ୱ। ପଦୀ ପୋଇଲୀ ମୋହିନୀ ସାଥିରେ ଅଛି, ସୁତରାଂ ବୋହୂର ସୁବିଧା ପାଇଁ ଆଲୁଅ ନେବା ଉଚିତ। ମାତ୍ର ପଦୀ ବିରୋଧ କରିଛି। ଜମିଦାର ଘର ବୋହୂ ହାଟୁଆ ଘର ଭଳି ଆଲୁଅ ନେଇ କାହିଁକି ଯିବ? ତାପରେ ମଦନର ପୂର୍ବ ଯୋଜନା ଅନୁସାରେ କାମ ହୋଇଛି। ଘର ଅନ୍ଧାର, ବୋହୂ ଓଢ଼ଣା ପକାଇ ଧୀରେ ଧୀରେ ତୋଟା ଭିତରକୁ ଯାଇଛି। ପଦୀ ବୋହୂର ଗୋଟିଏ ବାହକୁ ଧରିଛି, ଦୁଆର ବନ୍ଧ ଟପି ଘରକୁ ଫେରିଲା ବେଳେ ହାତ ଲମ୍ବର ସାପଟେ ପଦୀ ଓ ବୋହୂର ଗୋଡ଼ ପାଖ ଦେଇ ଚାଲିଗଲା। ବୋହୂକୁ ପେଲି ଦେଇ ପଦୀ ବୋପାଲ କହି ପଡ଼ିଲା। ବୋହୂ ମଧ୍ୟ ଚେତାଶୂନ୍ୟ ହୋଇ ପଡ଼ିଲା। ଶୁକ୍ରୀ ଆସି ବୋହୂକୁ ଟେକି ନେଇଥିଲା ଭିତର ଘରକୁ। ପାଣି ଛାଟି ଚେତା ହେଲା, ମଦନ ସାଆନ୍ତକୁ ଡାକିବାକୁ ଚାଲିଗଲା ଶୁକ୍ରୀ। ମଦନ ଆସିବାରୁ ବୋହୂଟାର ସାହସ ହେଲା, ପଦୀ ମଧ୍ୟ ଆସିଗଲା। ହେଲେ ପଦୀର ଦେହ ଥରୁଥାଏ, ଦୁଇ ଖଣ୍ଡ ଆସନ ପଡ଼ିଲା। ବୋହୂ ଆଉ ସାନ ସାଆନ୍ତେ ମୁହାଁମୁହିଁ ହୋଇ ବସିଲେ। ସାପର ଚିତ୍ର ବର୍ଣ୍ଣନା କଲା ପଦୀ। ହଳଦିଆ ଡୋରା ଡୋରା ବାଡ଼ି ଖୋଜିବା କଥା ପଦୀ ମିଛରେ କହିଲା। ସାପ କାମୁଡ଼ିଛି କି ନାହିଁ ସାନ ସାଆନ୍ତେ ବୋହୂର ଗୋଡ଼ ଭିଡ଼ି ଆଣି ପରୀକ୍ଷା କଲେ। ବୋହୂ ଗୋଡ଼ ଭିଡ଼ୁଥିଲେ, ମାତ୍ର ମନ୍ତ୍ର କାଟୁ କରିବନି ଶୁଣି ସ୍ଥିର ହୋଇ ରହିଲେ। ବାଁ ଗୋଡ଼ ଗୋଇଠିରେ ଦାଗ ଦିଶିଲା। ସାଆନ୍ତ ବୋହୂର ଜୁଡ଼ା ଫିଟାଇ ଦେଲେ। ବୋହୂ ଭିଡ଼ି ମୋଡ଼ି ହେଉଥିଲା, ତାକୁ ଶୁକ୍ରୀ ଓ ପଦୀ କାବୁ କରିନେଲେ। ମୋହିନୀକୁ କୁହାଗଲା ମଦନ ଆଖିକୁ ଏକ ଧ୍ୟାନରେ ଚାହିଁବା ପାଇଁ। ତାପରେ ବୋହୂ ଚାହିଁ ରହିଲା ଏକ ଧ୍ୟାନରେ, ମନ୍ତ୍ର ଫୁଙ୍କିଲା ମଦନ। ଏହିପରି 5 ଦିନ ସଞ୍ଜ ସକାଳ ମନ୍ତ୍ର ଫୁଙ୍କା ଯିବା କଥା କହିଲା ମଦନ। 5ମ ଦିନ ସକାଳେ ମଦନ କହିଲା, ବୋହୂ ବେକରେ ଯେଉଁ ସୂତା ବନ୍ଧା ହୋଇଛି, ଶନିବାର ବଢ଼ି ସକାଳେ ଜଣେ ବିଧବା ସ୍ତ୍ରୀ ଅଧୁଆ ମୁହଁରେ ଡେବିରି ହାତରେ ସେ ସୂତା ଛିଣ୍ଡାଇ ନେଇ ଏକ ମୁହାଁ ଚାଲିଯିବ। 3 ମାସ 3 ପକ୍ଷ 3 ଦିନ ଦେଖାଦେବ ନାହିଁ। ପଦୀ ଚଞ୍ଚଳ କହି ପକାଇଲେ, ଆଉ କାହା ହାତରେ ହେବ ନାହିଁ, ମୁଁ ଛିଣ୍ଡାଇ ନେଇଯିବି। ପ୍ରକୃତରେ ମୋହିନୀ ବୁଝିଲା ଯେ ତା ମୁହଁରୁ ଓଢ଼ଣା କାଢ଼ିବା ଓ ଖୋଲା ଜୀବନ ବଞ୍ଚିବା ପାଇଁ ଏହା ଥିଲା ଏକ ଚାଲ। ପଦୀ ପଳେଇବାରୁ ମଦନ ଓ ମୋହିନୀ ଉପନ୍ୟାସର ନାୟକ ନାୟିକା ଭଳି ଏକାଠି ବସି ବହି ପଢ଼ିଲେ, ଖୁସିରେ ସମୟ ବିତାଇଲେ। ଚିତ୍ରନାଗ ଏକ ଭୟ ଥିଲା ପରମ୍ପରାକୁ ଦୂରେଇ ଦେବା ପାଇଁ। ପରଦା ପ୍ରଥା ମୁସଲମାନ ରାଜତ୍ୱରୁ ପ୍ରଚଳିତ ଥିଲା ଓ ତାହାର ବହୁ କାରଣ ରହିଥିଲା। ଇଂରେଜ ଅମଳରେ ସେପରି କାରଣ ନଥିବାରୁ ପରଦା ପ୍ରଥାକୁ ବଳବତ୍ତର ରଖିବାର କୌଣସି କାରଣ ନାହିଁ ବୋଲି ଗାଳ୍ପିକ ଉପଲବ୍ଧି କରିଛନ୍ତି।